ସୁପ୍ରଭାତ ପିଲାମାନେ। ମୁଁ କଳ୍ପନା ପାଣି, ସି ପୂଜାରୀପୁର ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୃତ୍ତି କ'ଣ ସେ ବିଷୟରେ ଗୀତଟିଏ ଗାଇ ଅତି ସହଜ ଏବଂ ସରଳ ଭାବରେ ପିଲାମାନଙ୍କୁ ବୁଝାଇବି। ହେଲେ ଚାଲ ପିଲାମାନେ, ଆମେ ଜାଣିବା ବୃତ୍ତି କ'ଣ। ଆମେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ପିନ୍ଧିବା ପାଇଁ ପୋଷାକ ଦରକାର ଏବଂ ରହିବା ପାଇଁ ଛୋଟ ଘରଟିଏ ମଧ୍ୟ ଆମକୁ ଦରକାର। ହେଲେ ଏସବୁ ଆସିବ କେଉଁଠୁ ପିଲାମାନେ? ଏସବୁ ଆସିବା ପାଇଁ ଆମ ବାପା ମା ସମସ୍ତେ କିଛି କାମ କରି ବା କିଛି ରୋଜଗାର କରି ଟଙ୍କା ଆଣନ୍ତି ଏବଂ ସେହି ଟଙ୍କାରେ ଆମକୁ ଖାଇବା ପାଇଁ ଖାଦ୍ୟ ଦିଅନ୍ତି ଏବଂ ପିନ୍ଧିବା ପାଇଁ ପୋଷାକ ଏବଂ ରହିବା ପାଇଁ ଘରଟିଏ ମଧ୍ୟ ଦିଅନ୍ତି। ଏହି ଯେଉଁ ସେମାନେ ଟଙ୍କା ଆଣନ୍ତି, ଯେଉଁ କାମ କରି ବା ଯେଉଁ ରୋଜଗାର କରି ଟଙ୍କା ଆଣନ୍ତି, ତାହାକୁ ଆମେ ବୃତ୍ତି ବୋଲି କହୁ। ହଉ, ଠିକ୍ ଅଛି ପିଲାମାନେ, ତମେ ବୃତ୍ତି ସମ୍ବନ୍ଧରେ କିଛି ଜାଣିଲ। ଏବେ ଆଉ ଅଧିକ ଜାଣିବା ପାଇଁ ଆମେ କିଛି ଫଟୋ ଚିତ୍ର ମାଧ୍ୟମରେ ଏବଂ ତା ସହିତ ଆମେ ଗୋଟିଏ ସୁନ୍ଦର ଗୀତଟିଏ ଗାଇ ଏହି ବୃତ୍ତି ସମ୍ବନ୍ଧରେ ଆମେ ଆଉ ଅଧିକ କିଛି ଜ୍ଞାନ ଆହରଣ କରିବା। ଖୋଳଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ, କୁଟୁମ୍ବ ମୋର ଚଳେ। କହିଲେ ପିଲେ, ଏ କିଏ? ଏ ହେଉଛି କେଉଟ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏ କ୍ଷେତରେ ମୋର, ଏ କ୍ଷେତରେ ମୋର। କହିଲ ପିଲେ, ଏ କିଏ? ଏ ହେଉଛି କୃଷକ। ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେଇ କାମରୁ କୁଟୁମ୍ବ ମୋର ପାଳି, କୁଟୁମ୍ବ ମୋର ପାଳି। କହିଲ ପିଲେ, ଏ କିଏ? ଏ ହେଉଛି ଗୋପାଳକ। ବୁଲାଇ ଚକ ବୁଲାଇ ହାତ, ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି, ଗଢ଼ଇ ମଉଜରେ, ଗଢ଼ଇ ମଉଜରେ। କହିଲ ପିଲେ, ଏ କିଏ? ଏ ହେଉଛି କୁମ୍ଭାର। ବାଙ୍କି ସଳଖି ବାରସି ଧାରେ, କରତ କାଠି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି, ଗଢ଼ି ପଶଇ ପେଟ, ଗଢ଼ି ପଶଇ ପେଟ। କହିଲ ପିଲେ, ଏ ହେଉଛି ବଢ଼େଇ। ଭାଟିରେ ମୋର ତାତିଲା ଲୁହା, ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କଡ଼ି, ମୁହିଁ ଜଗାଇ ଦିଏ, ମୁହିଁ ଜଗାଇ ଦିଏ। କହିଲ ପିଲେ, ଏ କିଏ? ଏ ହେଉଛି କମାର।